ସାଇବର ଠକେଇ ଅଭିଯୋଗରେ ନାଇଜେରିଆ ନାଗରିକକୁ ବାନ୍ଧିଲେ କ୍ରାଇମ୍ ବ୍ରାଞ୍ଚ ଦିଲ୍ଲୀରୁ ପ୍ୟାଟ୍ରିକ୍ ଚିଜୋରମ ଉର୍ଜକା ଗିରଫ ଡାକ୍ତର ପରିଚୟ ଦେଇ କଟକର ଜଣେ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରି ଠକି ନେଇଥିଲେ 29 ଲକ୍ଷ ଟଙ୍କା ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଭୁବନେଶ୍ୱର ଓ ନୟାଗଡ଼ର 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ 8ଟି ପ୍ଲଟ୍ 1.5 କୋଟିର ଘର ନଗଦ 1,75,000 ଟଙ୍କା ସହିତ ମୋଟା ଅଙ୍କର ବ୍ୟାଙ୍କ ଡିପୋଜିଟ୍ ଠାବ ରାଜଧାନୀରେ ମଶା ମାରିବ ଡ୍ରୋନ୍ ଶତସନ୍ଧ୍ୟା ଅଞ୍ଚଳ ଏବଂ ବିଏମ୍ସି ଗାଡ଼ି ଯାଇପାରୁନଥିବା ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ସିଞ୍ଚନ ହେବ କେମିକାଲ ମାସେ ଯାଏ ବ୍ୟାପକ ହେବ ମଶା ତେଲ ଓ ଧୂଆଁ ଛାଡ଼ିବା ଅଭିଯାନ ଲୋକଙ୍କୁ ସଚେତନ କରିବାକୁ ପାଳନ ହେବ ଡ୍ରାଇ ଡେ କଟକରେ ବାଟବଣା ରାଜୀବ ଆବାସ ଯୋଜନା 6 ବର୍ଷରେ 160ରୁ ନିର୍ମାଣ ହୋଇଛି ମାତ୍ର 130 ଘର କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହିତାଧିକାରୀଙ୍କ ପ୍ରଶ୍ନ କେବେ କାର୍ଯ୍ୟକାରୀ ହେବ ଯୋଜନା ଆସନ୍ତା 25ରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ହକି ଟ୍ରଫି ସ୍ୱାଗତ ପାଇଁ ବିଏମ୍ସିର ବ୍ୟାପକ ପ୍ରସ୍ତୁତି ମିନି ମାରାଥନ ସହିତ ଆୟୋଜିତ ହେବ ବିଭିନ୍ନ ପ୍ରତିଯୋଗିତା ସିଟି ଫେଷ୍ଟ ସହିତ ଫେରିବ ରାହାଗିରି